Jalan kami ଦେଖିଯିବା ଆଦିବାସୀ କ୍ୟାମ୍ପସ୍ ବର୍ତ୍ତମାନ ଆମ କ୍ୟାମ୍ପର ଶାଳା କ୍ରସ୍ ବର୍ତ୍ତମାନ କିଛି ବାଟ ଆଗରେ ଆମର ବାଲେଶ୍ୱର ଶିବ ମନ୍ଦିର ଚତୁଃପାର୍ଶ୍ୱ ଭାରି ସୁନ୍ଦର ଚାଲ ପହଞ୍ଚିଗଲେ ବର୍ତ୍ତମାନ ବାଲେଶ୍ୱର ପାଖରେ ଜଷ୍ଟ 5 କିଲୋମିଟର ବାଲେଶ୍ୱର ଡ୍ରୋନରେ ଚାରି ସାଇଡ଼ରେ ଅଛି ନଦୀ କୂଳରେ ଅଛି ତା ମଝିରେ ଶିବ ମନ୍ଦିର ସୁଦର୍ଶନ କରିପାରିବେ ବାସ୍ ଆମେ ମନ୍ଦିରରେ କ୍ରସ୍ କରି ଚାଲନ୍ତୁ ଆଗକୁ ଆମର ଦେଖିବା ସ୍ଥଳୀକୁ ଆମେ ପହଞ୍ଚିବା ଆସିଗଲା ଆମର ଖଣ୍ଡା ଖଣ୍ଡାଟା ପହଞ୍ଚିଗଲା ନଜାରା খুব সুন্দর